ନାଇଁ ବୈଜୟନ୍ତ ପଣ୍ଡା ବିଜେପି ସହିତ ଯେ ଦେଖାଯାଏ ତାଙ୍କର ଗଲା 6-7 ବର୍ଷ ହେଲା ବିଜେପି ସହିତ ସେ ଜଡ଼ିତ ହେଇକି ଅଛନ୍ତି ମୁଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଆପଣ ଜାଣନ୍ତୁ ଆସାମର ମଧ୍ୟ ବି ଥିଲେ ପ୍ରଭାରୀ ଥିଲେ, ଦିଲ୍ଲୀର ମଧ୍ୟ ପ୍ରଭାରୀ ସେ। ତେଣୁ ବିଜେପିର ସର୍ବୋଚ୍ଚ ସ୍ତରରେ ତାଙ୍କ ସମ୍ପର୍କ ମଧ୍ୟ ସାଂଗଠନିକ ସ୍ତରରେ ଖୁବ୍ ଭଲ। ମୁଁ ଯାହା ଦେଖୁଛି ଏବେ ଯେହେତୁ ସେ ପାର୍ଲାମେଣ୍ଟ ନାହାନ୍ତି ବା ଓଡ଼ିଶାରେ ତାଙ୍କର କିଛି ଦାୟିତ୍ୱ ନାହିଁ, ସେ ଅଧିକ ସମୟ କେନ୍ଦ୍ରୀୟ ସଂଗଠନ କାମରେ ଦେଉଛନ୍ତି। ଉତ୍ତରପ୍ରଦେଶ ନିଶ୍ଚିତ ଭାବରେ ବିଜେପି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, କାରଣ ଉତ୍ତରପ୍ରଦେଶ ବାଟ ଦେଇକି ଲକ୍ଷ୍ନୌ ବାଟ ଦେଇକି ଦିଲ୍ଲୀରେ କ୍ଷମତା ଦଖଲ ହୁଏ ଏବଂ ଭଲ ସ୍ଥିତି ଅଛି ବିଜେପିର। ସେଠି ପ୍ରଭାରୀ ଦାୟିତ୍ୱ ଦେଇଛନ୍ତି ମାନେ ଆଙ୍କର ବିଜେପି ସଂଗଠନରେ ଆଙ୍କର ଯଥେଷ୍ଟ ଗୁରୁତ୍ୱ ଅଛି ବୋଲି ବୁଝିବାକୁ ପଡ଼ିବ। ଏଇଟା ମୋତେ ଗୋଟାଏ କିନ୍ତୁ ମୋର ଖାଲି ଗୋଟିଏ ଜାଣିବାକୁ ଚାହୁଁଛି, ଆଗରୁ ଆପଣ ଜାଣିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ରାଜ୍ୟମାନଙ୍କ ପ୍ରଭାରୀ ମଧ୍ୟ ହେଉଥିଲେ, ଉତ୍ତରପ୍ରଦେଶ ମଧ୍ୟ ହେଇଛନ୍ତି ସିଏ। ଅନ୍ୟାନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କର୍ଣ୍ଣାଟକର ମଧ୍ୟ ପ୍ରଭାରୀ ହେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଓଡ଼ିଶାରୁ ମୁଁ ଭାବୁଛି ଆଉ ଜଣେ ନେତା ବାହାରିଲେ ଜାତୀୟ ସ୍ତରରେ ସଂଗଠନ ସ୍ତରରେ ଯେଉଁମାନଙ୍କର କିଛି କର୍ତ୍ତୃତ୍ୱ ଅଛି, ଯାହାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଦାୟିତ୍ୱ ଦେଉଛି ଅନ୍ୟ ଜାଗାରେ। ଓଡ଼ିଶା ପାଇଁ ମଧ୍ୟ ନୂଆ ଦାୟିତ୍ୱ ବି ଦିଆହେଇଛି ଏଥରକ। ଛତିଶଗଡ଼ ଜଣେ ମନ୍ତ୍ରୀଙ୍କୁ ବର୍ତ୍ତମାନ ଏଠି ଓଡ଼ିଶାର ଦାୟିତ୍ୱ ଦିଆହେଇଛି। କାହିଁକି ଦିଆହେଇଛି? ପାଖ ରାଜ୍ୟ। ଦ୍ୱିତୀୟ କଥା ହେଉଛି ଛତିଶଗଡ଼ରେ ଯେଉଁ ଫର୍ମୁଲାରେ ଛତିଶଗଡ଼ରେ ଅତି ସମସ୍ତେ କହୁଥିଲେ ଗୋଟେ ଲୋକପ୍ରିୟ ସରକାର ଅଛି କଂଗ୍ରେସର, କିନ୍ତୁ ସରକାରକୁ ଗାଦିଚ୍ୟୁତ କରିଦେଲେ। ଯେଉଁ ଫର୍ମୁଲା ସେଠି କାମ କରୁଥିଲା ଏ ଫର୍ମୁଲା ଓଡ଼ିଶାରେ ବି କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ଏଠି ବୋଧେ କିଛି ଆଣିଛନ୍ତି। ଯାହା ହେଲେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର କେନ୍ଦ୍ରୀୟ ସଂଗଠନରେ ଗୋଟେ ଭଲ ଦବଦବା ଅଛି, ଯେଉଁଥିପାଇଁ ଉତ୍ତରପ୍ରଦେଶ ଭଳିଆ ରାଜ୍ୟର ତାଙ୍କୁ ପ୍ରଭାରୀ କରାହେଇଛି। ମୋର ଖାଲି ଏତିକି ଜାଣିବା କଥା ଯେ ବୈଜୟନ୍ତ ପଣ୍ଡା 2024 ଲୋକସଭା ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ହେବେ ନା ନାହିଁ।